ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନକୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମର କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଶୁଭ ମନାଯାଏ। ପୂର୍ଣ୍ଣିମା ଦିନ ସ୍ନାନ ସାରି ଡଙ୍ଗା ଭସାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ଧନର ଦେବୀ ମା' ଲକ୍ଷ୍ମୀଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ବି ବ୍ୟକ୍ତି ଭକ୍ତି ମନରେ ଏହାକୁ କରିଥାଏ ତାହାର ସବୁ ମନସ୍କାମନା ପୂରଣ ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳୁ ମା' ଲକ୍ଷ୍ମୀଙ୍କୁ ଧ୍ୟାନ କରି ବ୍ରତର ସଂକଳ୍ପ ନିଅନ୍ତୁ। ଏହି ଦିନ ମା' ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ତିଆରି କରି ନିଶ୍ଚିନ୍ତ ଲଗାନ୍ତୁ ଏବଂ କିଛି ଗରିବ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ପୂର୍ଣ୍ଣିମା ଦିନ ଗରିବ ଲୋକମାନଙ୍କୁ ନୂଆ ଲୁଗା ଦାନ କରିଲେ ଚନ୍ଦ୍ରଗ୍ରହ ଶୁଭଫଳ ଦେଇଥାଏ। ମୁଖ୍ୟ ଦ୍ୱାରରେ ରଙ୍ଗୋଲି ପକାନ୍ତୁ, ଏହାଦ୍ୱାରା ମା' ଲକ୍ଷ୍ମୀଙ୍କ କୃପା ମିଳିଥାଏ। ପୂର୍ଣ୍ଣିମା ଦିନ ଯେଉଁ ଲୋକ କଞ୍ଚା କ୍ଷୀର ନେଇ ଅଶ୍ୱସ୍ଥ ବୃକ୍ଷ ମୂଳରେ ଚଢ଼ାଇଲେ ଆଉ ଅଶ୍ୱସ୍ଥ ଗଛର ପୂଜାବିଧିର ପାଳନ କରିଲେ ତା ଉପରେ ମା' ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ର ବାନ୍ଧନ୍ତୁ ଏବଂ ଠାକୁରଙ୍କ ନାମରେ ଘରେ ଦୀପ ନିଶ୍ଚୟ ଜାଳନ୍ତୁ। ଏହାଦ୍ୱାରା ବିଶେଷ ସମୃଦ୍ଧି ଆଉ ସମ୍ପୂର୍ଣ୍ଣତାର ଯୋଗ ବନିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।